ଗୋଟେ ଗରିବ ଲୋକଟିଏ ତା ଘରେ କ୍ଷୀରରୁ କ୍ଷୀରକୁ ମାରି ଛେନା ତିଆରି କରି ବଜାରକୁ ବିକ୍ରି କରିବାକୁ ଯାଏ। ବଜାରରେ ଗୋଟେ ବଡ଼ ବ୍ୟବସାୟୀକି ସିଏ ଛେନା ଦିଏ। ଥରେ କ'ଣ ହେଇଛି, ସେ ପ୍ରତ୍ୟେକ ଦିନ ଯାଏ, 1 କେଜି ଲେଖା ଛେନା ସେ ବ୍ୟବସାୟୀକୁ ଦେଇକି ଯାଏ। ଥରେ ବ୍ୟବସାୟୀ ମନରେ ସନ୍ଦେହ ଉପୁଜିଲା। ସେ ଭାବିଲା, ଆରେ ଇଏ ମୋତେ ତ ଡେଲିକା ବେସିସ୍ରେ 1 କେଜି ଲେଖା ଛେନା ଦେଉଛି, କିନ୍ତୁ ଇଏ ବେଶୀ ଦେଉଛି କି କମ୍ ଦେଉଛି, ତାକୁ ଦେଖିବା, ଥରେ ଓଜନ କରିବା। ସେ ଥରେ ଓଜନ କଲା, ଦେଖିଲା ବେଳକୁ 900 ଗ୍ରାମ ଥିଲା। ସେ ଲୋକଟି ପୁରା, ଗରିବ ଲୋକଟି ପୁରା ଖୁବ୍ ଜୋରରେ ରାଗିଗଲା। ହଁ, ତା ପରଦିନ ଯେତେବେଳେ ଆସିଲା ସେ ଗରିବ ଲୋକଟି ଛେନା ଦେବା ପାଇଁ, ହଁ, ସେ ତାକୁ ବହୁତ ଗାଳିଗୁଲଜ କଲା। ଠିକ୍ ସେତିକି ବେଳେ ଗରିବ ଲୋକଟି ହସି କହିଲା, ଆଜ୍ଞା ମାଲିକେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆମ ଘର ବହୁତ ରୁରାଲ ଏରିଆରେ, ଆମେ ଗରିବ ଆଜ୍ଞା। ଆମ ପାଖରେ କୌଣସି ଦଣ୍ଡି ନାହିଁ କି ଥାକ ନାହିଁ ଆଜ୍ଞା। ଆମେ କ'ଣ କରୁ ନା, ଦଣ୍ଡି ଗୋଟେ ବାଉଁଶ କାଠିରେ ଉପରେ ସୂତା ଲଗେଇ, ତଳେ ଦି ସାଇଡ଼ରେ ତିନି ତିନିଟା ସୂତା ଲଗେଇ, ସେ ସୂତାକୁ ଦୁଇ ପଟ ଦୁଇଟା ବେଲାରେ ଆମେ ବାନ୍ଧି ଦେଇ ଆମେ ତାକୁ ଦଣ୍ଡି ବନାଉ। କିନ୍ତୁ ଆମ ପାଖରେ ତ ଥାକ ନାହିଁ। ଥାକ କେଉଁଠୁ ଆଣିବୁ ଆଜ୍ଞା? ମୁଁ ଯେଉଁ ଆପଣଙ୍କ ପାଖରୁ ଡେଲିକା ବେସିସ୍ରେ ସଉଦା ନିଏ, ହଁ, ଯେଉଁ ଚିନି ନିଏ, 1 କେଜି ଚିନି ଆପଣ ମୋତେ ଦିଅନ୍ତି, ଆମ ଘର ମାସିକିଆ ଖାଇବା ପାଇଁ ଯେଉଁ 1 କେଜି ଚିନି ଦିଅନ୍ତି, ସେ ଚିନି 1 କେଜିକୁ ମୁଁ ଗୋଟେ ସାଇଡ଼ରେ ରଖେ ଆଉ ମୋ ଛେନାକୁ ମୁଁ ଗୋଟେ ସାଇଡ଼ରେ ରଖି ଓଜନ କରି ମୁଁ ଆପଣଙ୍କ ପାଖକୁ ଦେଇ ଆସେ ଆଜ୍ଞା। ତେଣୁ ମାଲିକେ, ଆମ ମାଲିକର ମୁହଁ ତଳକୁ ହେଇଗଲା ଆଜ୍ଞା। ଏଣୁ ଚିନ୍ତା କରନ୍ତୁ। ତେଣୁ ଯିଏ ଯେମିତି କରିବ ଆଜ୍ଞା, ସେ ଠିକ୍ ସେମିତି ପାଇବ। ତେଣୁ ଆପଣ ଯଦି କାହା ପାଇଁ ଖରାପ ଚିନ୍ତା କରୁଥିବେ, ଆପଣଙ୍କ ପାଇଁ ବି କେହି କିଏ ଜଣେ ଆପଣଙ୍କ ବିଷୟରେ ଖରାପ ଚିନ୍ତା କରୁଥିବ। ଆପଣ ଯଦି କାହା ପାଇଁ ଗାତ ଖୋଳୁଥିବେ, ନିଶ୍ଚିତ ଆପଣଙ୍କ ପାଇଁ ବି କେହି ଜଣେ ଗାତ ଖୋଳୁଥିବ ଆଉ ଦିନେ ଦିନେ ଆପଣ ସେଇ ଗାତରେ ପଡ଼ିଯିବେ। ତେଣୁ ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କର ସୁଖ କାମନା।